ଏକ ଘନ ଜଙ୍ଗଲରେ ଗୋଟିଏ ଭାଲୁ ରହୁଥିଲା। ଗୋଟିଏ ଦିନ ତାକୁ ଏତେ ଭୋକ ଲାଗିଲା ଯେ ପେଟରୁ ଅଜବ ଅଜବ ଶବ୍ଦ ଆସୁଥିଲା। ଭାଲୁ ଖାଦ୍ୟ ଖୋଜିବାକୁ ଏଠିକି ସେଠିକି ଘୁରୁଥିଲା। ହଠାତ୍ ସେ ଗୋଟିଏ ଛୋଟ ମହୁମାଛିର ଫେଣ ଦେଖିଲା। ଭାଲୁ କହିଲା, ଏଥିରେ ପେଟ ତ ଭରିବ ନାହିଁ, କିନ୍ତୁ ଅଳ୍ପ ଶକ୍ତି ତ ମିଳିବ। ସେ ଅଳ୍ପ ମଧୁ ପିଇଲା। ଭୋକରୁ ଟିକିଏ ଆରାମ ମିଳିଲା, କିନ୍ତୁ ସମ୍ପୂର୍ଣ୍ଣ ଭୋକ ଗଲାଣି। ଅନ୍ୟପଟେ ଜଙ୍ଗଲର ରାଜାସିଂହ ବହୁତ ରାଗିଥିଲା। ସେ ଶିଆଳିକୁ ଡାଟି କହିଲା, ଶିଆଳି, ଯଦି ଆଜି ମୋ ପାଇଁ ଶିକାର ନ ଆଣିଲୁ, ତେବେ ଆଜି ତୁ ମୋର ଶିକାର ହେବୁ। ଭୟଭୀତ ଶିଆଳି କହିଲା, ମହାରାଜ, ଅଳ୍ପ ସମୟ ଦିଅନ୍ତୁ, ମୁଁ ତୁରନ୍ତ ଶିକାର ଖୋଜି ଆଣିବି। ଶିଆଳି ଶିକାର ଖୋଜିବାକୁ ଗଲା। ଏମିତି ଖୋଜୁ ଖୋଜୁ ହଠାତ୍ ସେ ଭୋକିଲା ଭାଲୁକୁ ଦେଖିଲା। ଶିଆଳି ମନେ ମନେ କହିଲା, ଆରେ ବଢ଼ିଆ, ଏ ଗୁଦୁଲା ଭାଲୁଠାରୁ ଭଲ ଶିକାର ଆଉ କିଛି ହୋଇପାରିବ ନାହିଁ। ସେ ଭାଲୁ ପାଖକୁ ଗଲା ଏବଂ ସେ ମିଠା ସ୍ୱରରେ କହିଲା, ଆରେ ଭାଲୁ ଭାଇ, ଏତେ ଚିନ୍ତା କାହିଁକି? ଭାଲୁ କହିଲା, ସକାଳଠୁ କିଛି ଖାଇନି, ଖାଦ୍ୟ ପାଇଁ ବୁଲୁଛି, କିଛି ବି ପାଉନି, ବହୁତ ଭୋକ ଲାଗୁଛି। ଶିଆଳି ହସି କହିଲା, ଏମିତି କଥା, ହଉ, ଚିନ୍ତା କରନି, ମୋ ସହ ଚାଲ। ପାଖରେ ଗୋଟିଏ ଫଳର ବଗିଚା ଅଛି, କିଛି ଖାଇଦେବ। ଭୋକିଲା ଭାଲୁ ତାର କଥାରେ ଫସିଗଲା ଆଉ ତାର ପଛେ ପଛେ ଚାଲିଲା। କିଛି ଦୂର ଯାଇ ସେମାନେ ଗୋଟିଏ ଭୟଙ୍କର ଗୁମ୍ଫା ପାଖରେ ପହଞ୍ଚିଲେ। ଭାଲୁ ଡରିଗଲା ଆଉ କହିଲା, ଏହା ତ ସିଂହର ଗୁମ୍ଫା ପରି ଲାଗୁଛି। ଶିଆଳି ହସି କହିଲା, ନା ନା, ଭିତରେ ମୁଁ ରଖିଥିବା ଫଳ ଅଛି। ସେମାନେ ଭିତରକୁ ପଶିବାକୁ ଯାଉଥିଲା ବେଳେ ସିଂହ ଆସିଗଲା। ସିଂହ ଗର୍ଜନ କରି କହିଲା, ଏହା ହିଁ ମୋର ଶିକାର। ଭାଲୁ ବୁଝିଗଲା ଯେ ଏବେ ତାର ଜୀବନ ଆପଦାରେ ଅଛି। କିନ୍ତୁ ଭାଲୁ ମଧ୍ୟ ବହୁତ ଚତୁର ଥିଲା। ସେ ତୁରନ୍ତ କହିଲା, ମହାରାଜ, ମୁଁ ଏକା ନୁହେଁ, ମୋର ଗୋଟିଏ ବନ୍ଧୁ ବାହାରେ ଅପେକ୍ଷା କରିଛି। ସେ ମୋଠାରୁ ମଧ୍ୟ ବହୁତ ବଡ଼। ଏହା ଶୁଣି ସିଂହ ଖୁସି ହୋଇଗଲା ଆଉ କହିଲା, ତେବେ ତାକୁ ମଧ୍ୟ ନେଇ ଆସେ। ଭାଲୁ କହିଲା, ମହାରାଜ, ସେ କିଛି ଦୂରରେ ଅଛି, ଖାଦ୍ୟ ଖୋଜୁଛି। ମୁଁ ଯାଇ ଡାକି ଦଉଛି। ଏହାପରେ ଶିଆଳି ଭାବିଲା ଏବଂ ଚତୁରତାର ସହ କହିଲା, ଭାଲୁ ଭାଇ, ଚାଲ ସମସ୍ତେ ମିଶି ତୁମ ସାଙ୍ଗକୁ ଡାକିବାକୁ ଯିବା, ନହେଲେ ତୁମେ ବାଟବଣା ହୋଇଯିବ। ଏହା କହି ସମସ୍ତେ ସେଠାରୁ ଚାଲିଲେ। ଯାଉଥିବା ବେଳେ ଭାଲୁ ଚତୁରତାର ସହ କହିଲା, ମୋର ବହୁତ ପାଦ ଯନ୍ତ୍ରଣା ହେଉଛି, ମୁଁ ଧୀରେ ଚାଲିବି। ସିଂହ ଆଉ ଶିଆଳି କ୍ଳାନ୍ତ ହୋଇ ସେଠାରେ ବସିଗଲେ ଏବଂ ଦେଖୁ ଦେଖୁ ଶୋଇପଡ଼ିଲେ। କିନ୍ତୁ ଭାଲୁ ଶୋଇବାର ଅଭିନୟ କରିଲା। ସେମାନେ ଯେତେବେଳେ ଗଭୀର ନିଦରେ ଶୋଇପଡ଼ିଲେ, ଭାଲୁ ଚୁପଚାପ ଉଠି ଜଙ୍ଗଲ ଦିଗକୁ ଦୌଡ଼ି ପଳାଇଗଲା। କିଛି ସମୟ ପରେ ସିଂହ ଉଠି ଦେଖିଲା, ଭାଲୁ ନାହିଁ। ସିଂହ ରାଗରେ କହିଲା, ଶିଆଳି, ତୋର ଚତୁରତା ପାଇଁ ଆଜି ଶିକାର ହାତଛାଡ଼ା ହୋଇଗଲା। ଏଭଳି ଭାବେ ଭାଲୁ ନିଜ ବୁଦ୍ଧି ଦ୍ୱାରା ନିଜ ଜୀବନ ବଞ୍ଚାଇ ନେଲା। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।